କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଆଇଲି ଗାଁର ପଦ୍ମପୁର ସାହି। ବିକାଶର ବହୁ ଦୂରରେ ଆଦିବାସୀ, ଜଙ୍ଗଲ ଜମିରେ କଟୁଛି ବନବାସୀ ଜୀବନ। ଦୀର୍ଘ 62 ବର୍ଷ ହେଲାଣି 6ଟି ଆଦିବାସୀ ପରିବାର ବସବାସ କରି ଆସୁଛନ୍ତି, କିନ୍ତୁ କାହାରି ନଜର ପଡ଼ୁନି। ସରକାରୀ ଯୋଜନା ଆଦିବାସୀଙ୍କ ପାଇଁ ଅପହଞ୍ଚ ପାଲଟିଛି। ଭଲ କରି ଦେଖନ୍ତୁ ଏହି ରାସ୍ତା। ଖରାଦିନେ ଲୋକେ କଷ୍ଟେମଷ୍ଟେ ଚଳିଯାଆନ୍ତି, କିନ୍ତୁ ବର୍ଷା ଦିନେ ଚାଲିବା ବି କଷ୍ଟକର ହୋଇପଡ଼େ। ଏଠି ସବୁଦିନିଆ ରାସ୍ତା ନାହିଁ, ଲୋକେ ଜମିହିଡ଼ ରାସ୍ତାରେ ଯିବା ଆସିବା କରିଥାନ୍ତି। ଆଜ୍ଞା, ଏଇଟା ତ ବେଶୀ ପୁରୁଷା ଦିନ ଆସିକି ନାଇଁ ନା ରହୁଛୁ ଆଜ୍ଞା। ରାସ୍ତାଘାଟ ନାହିଁ, ପାଣି ପିଇବା ଲାଗି ସୁବିଧା ନାଇଁ ନ ଆଜ୍ଞା। ଲୋକ କୁଆଁର ପାନ ଆଣିକିନା ପିଉଛୁ। ଦେଖ ଆରୁ ସରପଞ୍ଚ ମେମ୍ବର ମନେ ଥିଲେ ତ ଆଜ୍ଞା ବୁଝିଲ କେନେ, ସେ ନିଜରଟା ନିଜେ ସେ ଇନାକ ଆସିଲାଟା ବି ନିକିନା ସେଦିନ ତାଙ୍କର ଘରେ ଘରେ ଲୋକଆ ମାନେ ଖୁଲୁଛନ୍ ଆଜ୍ଞା। କେନ୍ତା କରି ରହୁଛୁ ଏବେ, ପାନ କାଞ୍ଚ ଖୁବ ଅସୁବିଧା, ଚୁଆଁ ଜମି ଚୁଆଁ କୁଡ଼ିଛୁ ଆରୁ ଉଙ୍କରି ସେ ପାନକେ ବ୍ୟବହାର କରୁଛୁ। ନଲ ନାହିଁ, କିଛି ନାହିଁ। ସରପଞ୍ଚ ହେଲେ ନଲ ଆସିବା, ଘର ଆସିବା ପହିଲେ ଘର ଦୁଆର ନାହିଁ, ଆମର ପରିବାର ଖୁବ। ଏଠି ସ୍ୱଚ୍ଛ ପାନୀୟ ଜଳ ଆଦିବାସୀଙ୍କ ପାଇଁ ଅଭିଶାପ ପାଲଟିଛି। ଗୋଟିଏ ବି ନଳକୂପ ନାହିଁ, ଲୋକେ ବର୍ଷ ବର୍ଷ ଧରି କୂଅ ପାଣି ବ୍ୟବହାର କରୁଛନ୍ତି। ଖରାଦିନ ହୋଇଥିବା ବେଳେ କୂଅରେ ପାଣି ସରିଯାଉଛି, ଯାହାଫଳରେ 2 କିଲୋମିଟର ଦୂରକୁ ପାଣି ପାଇଁ ଯିବାକୁ ପଡ଼ୁଛି। ଅନ୍ୟପଟେ ବର୍ଷ ବର୍ଷ ଧରି ଚାଳ ଛପର ଘରେ ଦିନ କାଟୁଛନ୍ତି ଲୋକେ। ସମସ୍ୟାକୁ ନେଇ ବାରମ୍ବାର ପ୍ରଶାସନ ପାଖରେ ଗୁହାରି କରିଛନ୍ତି, ହେଲେ କୌଣସି ଜନପ୍ରତିନିଧି କିମ୍ବା ପ୍ରଶାସନିକ ଅଧିକାରୀଙ୍କ ନଜରରେ ପଡ଼ିନି। ପଞ୍ଚାୟତଠୁ ନେଇ ବ୍ଲକ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ହଇରାଣ ହେଉଛନ୍ତି। ଏନ୍ତା ବୋଲେ ଏଇଟା ତ ଆମର ଦାଦି ବଡ଼ ଦିନ ବି କାଇଁ ପୂର୍ବ ପୁରୁଷାନୁ ଏନ୍ତା ହି ଅଛେ। ପାଣିର ସୁବିଧା ନାହିଁ, ରାସ୍ତାଘାଟ ବି ଆପଣ ମାନେ ଆସିଛନ୍ ଦେଖି ପାରୁଥିବେ। ସରପଞ୍ଚ ମେମ୍ବରକେ ବି ତ କହି ଦେଖୁଛୁ, ହେଲେ ଆସବା ଆସବା ବୋଲି କିଏ ତ କରବାର ନାହିଁ କି କିଛି ନାହିଁ, କିଏ ବି ଶୁଣବାର ନାହିଁ ଆମର। ହେଟା ନିର୍ବାଚନ ଆସିଲେ ମାଳମାଳ ରାଜନେତା ଓ ନିର୍ବାଚିତ ପ୍ରତିନିଧିଙ୍କ ଦେଖା ହୁଏ, ଆଉ ମିଳିଥାଏ ଯାହାକୁ ଯେତେ ପ୍ରତିଶ୍ରୁତି। ସରଳିଆ ଆଦିବାସୀଙ୍କୁ ଲୋଭ ଦେଖାଇ କରାଯାଇଥାଏ ଭୋଟ ଭିକ୍ଷା, ଆଉ ଭୋଟ ସରିଲା ପରେ କାହାରି ଦେଖା ହୁଏନି। ହେଲେ ଏବେ ବି ବିକାଶର ଆଶା ରଖିଛନ୍ତି ପଦ୍ମପୁରବାସୀ। ପଡ଼ିବ କି ପ୍ରଶାସନର ନଜର? କଳାହାଣ୍ଡି ଜୁନାଗଡ଼ରୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।